ଦୃଶ୍ୟକୁ। ଏହୁଚି ବୈପାରିଗୁଡା ବ୍ଲକ ବାଲିଗା ପଞ୍ଚାୟତର ଲିମାଲାଡି ଗ୍ରାମରେ ପ୍ରବାହିତ ହେଉଥିବା ନଦୀର ଦୃଶ୍ୟ। ଏହା କେବଳ ନଦୀ ନୁହେଁ, ଏହା ହେଉଛି 4ରୁ 5 ଖଣ୍ଡ ଗ୍ରାମବାସୀଙ୍କ ପ୍ରତିଦିନ ଯାତାୟତର ରାସ୍ତା। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ, ରୋଗୀକୁ ଖଟିଆରେ ବୋହିକି ନେବାକୁ ପଡ଼େ। ଏହୁଚି ସରକାରଙ୍କ ବିକାଶର ଅସଲ ମୁଖା। ଏବେ ପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତା ତିଆରି କରିବା ପାଇଁ ସକ୍ଷମ ନୁହନ୍ତି ରାଜ୍ୟ ସରକାର। ଗ୍ରାମବାସୀ ପ୍ରଶାସନ ନିକଟରେ ରାସ୍ତାର ସମସ୍ୟା ବିଷୟରେ ଜଣାଇ ଜଣାଇ ଥକି ସାରିଲେଣି, କିନ୍ତୁ ଗ୍ରାମବାସୀଙ୍କୁ ମିଳୁଛି ତ କେବଳ ମିଥ୍ୟା ପ୍ରତିଶ୍ରୁତି। ରତଲିଆଗୁଡ଼ା ଗୁପ୍ତ ସହର ହଳଦୀ ଗୁଣ୍ଡ ନାଗି ଯିବା ଆସିବା କରୁଛୁ ଆଜ୍ଞା, ରାସ୍ତା କିଛି ନାହିଁ। ଏମଏଲକୁ କହିକି ତା କଲୁ, କେତେ ମନ୍ତ୍ରୀକୁ କହିଲୁ, କଲେକ୍ଟରକୁ ବି କହିଲୁ, କି ବିଡ଼ିଓ ସାର୍କୁ ବି ଜଣାଇଲୁ, କୌଣସି ବୁଝିଲେ ନାହିଁ। ଆର୍ ଗାଈ ଚରାଇବା ପାଇଁ ନଦୀ ସେକାନିକୁ, ଆମର ଇଆଡ଼େ ତ ଜାଗା ନାହିଁ ଲିମାଲାଡ଼ିଆରେ, ସେଥିପାଇଁ ନଦୀ ସେକାନି ନେଇକିନା ଗାଈ ଚରଉଛୁ। ଜମିବାଡ଼ି ମଧ୍ୟ ସେ ନଦୀ ସେକାନିରେ ଏକା ଅଛି। ଆମେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ଧାନ ଚାଷ କରୁଛୁ, ଧାନ ବିଲକୁ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଡ୍ୟାମ୍ ପାଣି ସକିଦେଲେ ତା ଟିକେ ହୋଇଯାଇଛି ଆସେ, ଆମେ ବୁଢ଼ୀ ଗାଲ କେମିତି ହେବୁ, ଗୋଟେ ଲୋକ ଏମିତି ଯାଇତେ ରହିଲେ କେମିତି କରୁ। ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ଲିମାଲାଡ଼ି ଠାରୁ ରତଲିଆଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ। ଗାଡ଼ି ମଟର ଚାଲିବା ତ ଦୂରର କଥା, ଏହି ରାସ୍ତାରେ ମଣିଷ ଚାଲିବାକୁ ବି କଷ୍ଟ ହୁଏ, ପାଦେ ପାଦେ ବିପଦ। ଗ୍ରାମବାସୀଙ୍କୁ ନଦୀ ଚାଷ ଜମି ରାସ୍ତା ଦେଇ ଏହି ଗାଁକୁ ଯିବାକୁ ପଡ଼େ। ଏହି ରାସ୍ତାରେ ବନ୍ୟଜନ୍ତୁଙ୍କର ଭୟ ମଧ୍ୟ ରହିଛି, ନିରୀହ ଗ୍ରାମବାସୀ କ'ଣ ବା କରିପାରିବେ। ଏହି ରାସ୍ତା ଦେଇ ନଗଲେ ଘରେ ଚୁଲି ବି ଚଳିବନି। ରାସ୍ତା ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। ଏହି ରାସ୍ତା ଯୋଗୁଁ ଗାଁରେ ବିକାଶ ବାଟ ବଣା ହୋଇଛି। ଆମେ ଅଙ୍ଗନବାଡ଼ି ମିଶା ପିଲା ଟୋକେ ନେବାକେ ବେଶୀ ଅସୁବିଧା ହେଲୁନି। ଅଙ୍ଗନବାଡ଼ି ଆମର ଗାଁ ନାହିଁ, ବାଲିଗାଁ ନେବୁ, 3 କିଲୋମିଟର ଚାଲି ଚାଲି ଆସିବୁ। ଆମର ଗାଁରେ ବି ଡ୍ରେନ୍ ବି ନାହିଁ, ଡ୍ରେନ୍ ବି ହେବାର ଅଛି, ରାସ୍ତା ବି ହେବାର ଅଛି। ଯାହା ନଦୀ ନାଳକୁ ଗଲା ବେଳକୁ ସେପଟେ ଗୁପ୍ତେଶ୍ୱର ଲାଇନ ରତଲିଆଗୁଡ଼ା ସେପଟେ ପଡ଼ୁଛି, ଭୋଟ ଇଲେକ୍ସନ୍ ବେଳେ ଆସି ଦେଖବେ, ଦେଖିଲା ପରେ ରାସ୍ତା ବନେଇ ଦେବୁ ଇଏ କହିବେ, ଭୋଟ ଇଲେକ୍ସନ୍ ସରିଲେ ଆସିକି ଦେଖବେ ନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ରାସ୍ତା ନିର୍ମାଣ ହେବ ଏବଂ ଗ୍ରାମବାସୀଙ୍କ ସମସ୍ୟା ଟିକିଏ ଦୂର ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।